ତ ମୁଁ ଗାଁକୁ ଯେତେବେଳେ ଆସିଲୁ ଆମେ ଗୋଟେ ଜିନିଷ ଦେଖିଲୁ, ରାସ୍ତା ନାହିଁ, ଗୋଟେ ବଡ଼ ନାଳଟେ କ୍ରସ୍ କରିବାକୁ ପଡ଼ୁଛି। ହଁ ଆଜ୍ଞା, ସେଟା ତ କେମିତି କ'ଣ ସେମିତିଆ ରାସ୍ତାରେ କେତେ ବର୍ଷ ହେଲା ଯିବା ଆସିବା କରୁଛ, କେମିତି କ'ଣ ହଇରାଣ, କେମିତି କ'ଣ ଚାଲିଛି? ଦେଖୁଛୁ ତ ଆଜ୍ଞା, ଆମର ତ ଆଜିକି ଦୀର୍ଘ ଆମେ 50 ବର୍ଷ ହେଇଗଲାଣି ଏମିତି ଆଜ୍ଞା, ଯେଉଁ ଅବସ୍ଥାରେ ପଡ଼ିଛୁ। ସମ୍ପହିଲେ ବି ଦୁଃଖ ହେଉ ବା ସୁଖ ହେଲେ ବି ମଧ୍ୟ ବି ଏମିତି ଗାଁ ବୋହି ଚାଲିକରି ସେ ନାଳକୁ ପାସ୍ କରିକି ଯାଉଛୁ। ପ୍ରକୃତରେ ତ ଆପଣ ଦେଖୁଛନ୍ତି ତ ରାସ୍ତା ବାଟି ତ ନାହିଁ, କାହିଁ ଯେଉଁ ହେଲା ନାଳରେ ପୁଲରେ ପଡ଼ୁଛି, ବର୍ଷା ଦିନ ଯାହା ହଇରାଣଟେ ଭୋଗୁନି ଯେ ଭୋଗୁଛୁ ଏରିଆ ଲୋକ। ଆଉ ଧର କାହାର ଯଦି ଦେହ ଖରାପ ହେଇଗଲା, କାହାର କାହାକୁ ହସ୍ପିଟାଲ ନେବାର ଥିବ, କାହାର ଦେହ ଖରାପ ହେଇଗଲା ସଡନ୍, କେତେ କିଲୋମିଟର ଏଠୁ ହସ୍ପିଟାଲ, କେମିତି କ'ଣ ନେଉଛ? ଆମର ହସ୍ପିଟାଲ ବୋଲେ ଏଇଠୁ ଏରା ଯେଉଁ ଆୟୁର୍ବେଦିକ ଯେଉଁ ନୂଆ ମେଡ଼ିକାଲ ଖୋଲିଛି, ଏହା ହେଉଛି 3 କିଲୋମିଟର ବାଟ ଖଣ୍ଡେ ହବ ତଳ ଗାଁରୁ। ଏମିତି ଖଟ ଫଟରେ ଆଜ୍ଞା ରୋଗ ଦୁଃଖ ଲୋକକୁ ନେବାକୁ ପଡ଼ୁଛି ଆଉ। ଆଚ୍ଛା, ଆଉ କେମିତି କ'ଣ, ତମେ ତ ସମସ୍ତେ ପାହାଡ଼ ଘେର ଭିତରେ ରହିଛ, ପାହାଡ଼ ତଳେ ରହିଛ, କ'ଣ ଚାଷବାସ କରୁଛ, କେମିତି ଏ ମକା ସକା ଟିକେ ଜମିବାଡ଼ି ଯାହା ଟିକେ ଅଛି 2 ଠୁକୁରୀ ତାକୁ ଚାଷବାସ କରି ଗାଈ ଛେଳି ଟିକେ ରଖିକିରି ଆଜ୍ଞା ଦୁଃଖ ସକାଳେ ଚଳୁଛୁ ଆଉ। ଯାହା ବି ଯେଉଁ ଚାଷରୁ ତମର ଅମଳ ହେଉଛି, ତ କେମିତି କ'ଣ ନେଇକି ଯାଉଛ, କେଉଁଠି ବିକ୍ରି କରୁଛ, କେତେ କିଲୋମିଟର ଯିବାକୁ ପଡ଼ୁଛି ବିକ୍ରି କରିବା ପାଇଁ? ବିକ୍ରି କରିବା ଲାଗି ହେଲେ ଆଜ୍ଞା ଆମର ଯେମିତି ଆସୁଛନ୍ତି ଶୁଖିଲା ପାଗ ଦେଖିକିରି ରାସ୍ତା ବାଟରେ ଯେତେବେଳେ ଗାଡ଼ି ମଟର ସୁବିଧାକୁ ନେଇକିରି ବେପାରୀମାନେ ଆସୁଛନ୍ତି, ଯେଉଁଟା ଟିକେ 15 ଟଙ୍କା ପାଇବା ଉପଯୋଗ। ଆପଣଙ୍କୁ ଦେଖୁଛ ତ ଜଙ୍ଗଲ ଦୁଆରକୁ ଭୁଆଁ ବୁଲାଇକି 12 ଟଙ୍କା 10 ଟଙ୍କାରେ ନେଇକିରି ତାକୁ ବେପାର କରି ତାଙ୍କର ପେଟ ବଜୁଛନ୍ତି। ଆମେ ଯାହା ଦୁଃଖ ସୁଖ ଖାଲି ସେ ଧାନ 2 ମାଣ ଚାଉଳ 2 ମାଣ କରିକିରି ଗାଈ ଛେଳିଟେ କରିକି ସବୁ ଘର ଦ୍ୱାର ହେଲେ ଆଜ୍ଞା ସବୁ ଇନ୍ଦିରାବାସ। ଗାଁରୁ ଛୁଆମାନେ ଯେଉଁ ଅଛନ୍ତି ପାଠଶାଠ ପଢ଼ିବା ପାଇଁ କେଉଁଠିକୁ ଯାଆନ୍ତି, କେମିତି କ'ଣ ଯାଆନ୍ତି? ପାଠଶାଠ ଆଜ୍ଞା ଆମର ଅଛି ଗୋଟେ ପୁଣାଘାଟ କଲେଜ ମଧ୍ୟ ବି ଅଛି, ଆଉ ଏଇଠି କଲେଜଟା ଆମର ପୁଣାଘାଟଟା ହେଇଯିବ ଆଜ୍ଞା 35-40 କିଲୋମିଟର।